ବୃଷ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଏମ୍ପେରିୟର୍ ଇଏ ମଧ୍ୟ ରିଭର୍ସ, କୁଇନ୍ ଅଫ୍ କପ୍ସ ଆପଣଙ୍କର ହାତରେ ମୁଠାରେ ଯେତିକି ଅଛି ସେହି ହିଁ ସେତିକି ହିଁ ଆପଣଙ୍କର ନିଜର ଆପଣଙ୍କର ପାଖରେ ପଡ଼ିଥାଉ କିମ୍ବା ଆପଣଙ୍କର ଘରେ ବି ଥାଉ, ଆପଣଙ୍କ ନାଁରେ ବି ଥାଉ, ଆଜି ତାକୁ ଭୋଗ କରିପାରିବେ ନାହିଁ। ଏଣୁ ଆପଣ ଯେତିକି ଆପଣଙ୍କର ବଳ ଅଛି, ଯେତିକି ଆପଣଙ୍କର କରିପାରିବେ ଶକ୍ତି ଅଛି, ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ, ତାକୁ ଏପଟ ସେପଟ କରନ୍ତୁନି, ଆଳସ୍ୟ କରନ୍ତୁନି। କିମ୍ବା କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଆଜି ଇରିଟେଟ୍ କରୁଛି, ଆପଣ ସେହି କଥାରେ ମଧ୍ୟ ନିଜର ଡ୍ୟୁଟିକୁ ବି ଭୁଲନ୍ତୁ ନାହିଁ, କାହାର ପ୍ରେସର୍ ନିଅନ୍ତୁ ନାହିଁ, ଯେତିକି ପାରିବେ ସେତିକି କାମ କରନ୍ତୁ, ନଚେତ୍ ସବୁ ଜିରୋ ହୋଇଯିବ, ଆପଣ କିଛି ଲୁଜର୍ ହୋଇଯିବେ। ଯେତେବେଳେ ମାଇଣ୍ଡ ଡିଷ୍ଟର୍ବ ହୁଏ ସେତେବେଳେ ଡ୍ୟୁଟି ଯେତିକି ଅଛି କଲେ ବହୁତ ପଜିଟିଭ ସେଥିରୁ ମିଳିଥାଏ, ଆପଣ ଏହାକୁ ଆଜି ଭଲ କରନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି, କୌଣସି ଜିନିଷ ଆଜି ହଜିଯାଇପାରେ କିମ୍ବା ଲସ୍ ହୋଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି କୌଣସି କାମରେ, ଯାହା ପାଖକୁ ସାକ୍ଷାତ କରିବାକୁ ଯାଉଛନ୍ତି ତାଙ୍କୁ ଫୋନ୍ କରନ୍ତୁ, କଥା ହୋଇକି ଯାଆନ୍ତୁ, ନଚେତ୍ ଆପଣଙ୍କର ଯାତ୍ରାର କିଛି ମାନେ ରହିବନି, ଖାଲି ପରିଶ୍ରମ କରିବେ, ଧନହାନି ହିଁ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଅଧିକତର ଆଶୀର୍ବାଦ ପ୍ରାପ୍ତି ହେବ।